ଇଚ୍ଛା ଶକ୍ତି ଓ ମନୋବଳ ଥିଲେ ଜଣେ ସାଧାରଣ ମଣିଷ କିଛି ବି କରିପାରେ। ସେ ବାଳକ ହେଉ କି ବୃଦ୍ଧ, ନିଜର କର୍ମ ଆଗରେ ବୟସ ହାର ମାନିଥାଏ। ଆଜିର ସମୟରେ ବିଜ୍ଞାନ ବହୁତ ଅଗ୍ରଗତି କରିଛି। ହାତରେ କିଛି ବି କାମ କରିବାକୁ ପଡ଼ୁନି, ଗୋଟିଏ ସୁଇଚ୍ ମାରିଲେ ସବୁ କାମ ହୋଇଯାଉଛି। ବର୍ତ୍ତମାନ ସମୟରେ ମେସିନ୍ ଓ ମେଡ଼ିସିନ ବିନା ବଞ୍ଚିବା କଷ୍ଟକର ହେଲାଣି, ଯାହା ପାଇଁ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ। ହେଲେ ଦର୍ଶକ ବନ୍ଧୁ, ଆପଣ କେବେ ଭାବିଛନ୍ତି, ସେମିତି କିଛି ମେସିନ୍ ଆମକୁ ଯଦି ବହୁତ କମ୍ ଦାମରେ ମିଳିଯାଏ, ସେ ପୁଣି ଆମର ଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ହୋଇଥିବ ଆଉ ତାର ବେଶୀ କିଛି ମେଣ୍ଟେନାନ୍ସ ହିଁ ନଥିବ, ତାହେଲେ କେତେ ଭଲ ହେବ? ଆମ କଥା ଶୁଣି ଆପଣଙ୍କୁ ବୋଧେ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ଦେଖନ୍ତୁ ଏ ମେସିନ୍। 56 ବର୍ଷ ବୟସରେ ଖୁବ୍ କମ୍ ପାଠ ପଢ଼ି ନିଜର ବୁଦ୍ଧି ଲଗାଇ ତିଆରି କରୁଛନ୍ତି ଏମିତି ସବୁ ମେସିନ୍, ଯେଉଁଥିରେ ନା ପଡ଼ୁଛି ଡିଜେଲ, ପେଟ୍ରୋଲ କିମ୍ବା କିରୋସିନ, ନା ରହିଛି ଇଲେକ୍ଟ୍ରିର ଆବଶ୍ୟକତା। ଯେଉଁ ମେସିନ୍ ସାହାଯ୍ୟରେ କମ୍ ଖର୍ଚ୍ଚ ଓ କମ୍ ପରିଶ୍ରମରେ ହୋଇଯାଉଛି ସବୁ କାମ। ବଜାରରେ ମିଳୁଥିବା ସାଧାରଣ ସାମଗ୍ରୀକୁ ନେଇ ତିଆରି କରୁଛନ୍ତି ବିଭିନ୍ନ ପ୍ରକାର ମେସିନ୍। ଏହି ମେସିନ୍ ସବୁ ଚାଷ କାମଠାରୁ ଆରମ୍ଭ କରି ଘରୋଇ କାମ ଓ ଶରୀରକୁ ସୁସ୍ଥ ରଖିବା ପାଇଁ ମଧ୍ୟ ବହୁତ ସହାୟକ ହେଉଛି। ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଇଏ ହେଉଛନ୍ତି ଜୟରାମ ମଲ୍ଲିକ। ବୟସ 56 ବର୍ଷ, କୁଜଙ୍ଗ ବ୍ଲକ ଅଧୀନସ୍ଥ ବଳରାମପୁର ବାସିନ୍ଦା। ପେଶାରେ ଜଣେ ଚାଷୀ। ଚାଷ କାମ ସାରିବା ପରେ ଅଧିକ ସମୟ ମିଳିଲେ ସିମେଣ୍ଟରେ ତିଆରି କରନ୍ତି ବିଭିନ୍ନ ପ୍ରକାରର ଫୁଲକୁଣ୍ଡ, ସିମେଣ୍ଟ ଚଉରା ଓ ସୁନ୍ଦର ସୁନ୍ଦର ମୂର୍ତ୍ତି। ଏସବୁ କାମ ପରେ ସମୟ ବାହାର କରି ତିଆରି କରିଛନ୍ତି ଇଏ ମେସିନ୍ ସବୁକୁ। ସୂଚନା ମୁତାବକ, କିଛି ବର୍ଷ ପୂର୍ବରୁ ଚାଷ ଜମିମାନଙ୍କରେ ଲାଗୁଥିବା ଟ୍ୟୁବୱେଲ୍ ଚୋରି ହୋଇଯାଉଥିବା ଜାଣି ସେ ସିମେଣ୍ଟର ଏକ ହ୍ୟାଣ୍ଡପମ୍ପ ତିଆରି କରିଥିଲେ, ଯାହାର ଚୋରି ହେବାର ଭୟ ନଥିଲା କି ବେଶୀ ଖର୍ଚ୍ଚାନ୍ତ ହେବାର ଚିନ୍ତା ବି ନଥିଲା ଏବଂ ଯାହାକୁ ନିକଟସ୍ଥ ଚାଷୀମାନେ ବ୍ୟବହାର କରିବା ସହିତ ଖୁବ୍ ପ୍ରଶଂସା ବି କରିଥିଲେ। ତାପରେ ଏକ ବାଦାମ ଛଡ଼ା ମେସିନ୍ ତିଆରି କରିଥିଲେ, ଯାହାଦ୍ୱାରା ବାଦାମ ଛଡ଼େଇବା ଓ ନଡ଼ିଆ କରିବା କାମ ଏକ ସାଙ୍ଗରେ ହୋଇଯାଉଛି। ଖାଲି ସେତିକି ନୁହେଁ, ଶରୀର ସୁସ୍ଥ ରହିବା ପାଇଁ ଏକ ବଡ଼ ଫିଟନେସ୍ ମେସିନ୍ ମଧ୍ୟ ତିଆରି କରିଛନ୍ତି। ଏହି ମେସିନ୍ ଗୁଡ଼ିକର ଦାମ ମଧ୍ୟ ଅଧିକ ନୁହେଁ, 1000ରୁ 3000 ଭିତରେ ମିଳିଯାଉଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବଳରାମପୁର ଗାଁରେ ମୋର ଘର। ମୋ ନାଁ ଜୟରାମ ମଲ୍ଲିକ। ମୁଁ ଆଜି ଏ ଚାଷୀମାନଙ୍କର କେମିତି ସହଜର ଉପାୟରେ ସେମାନେ ଅମଳ କରିବେ, କେମିତି ଲାଭବାନ ହେବେ, ତାଙ୍କୁ ଲକ୍ଷ୍ୟ କରିକି ମୁଁ ଏସବୁ ମେସିନ୍ ପୂର୍ବରୁ ମୁଁ ବାହାର କରିଥିଲି କଂକ୍ରିଟ୍ ହ୍ୟାଣ୍ଡ ପମ୍ପ, ଯେଉଁ ପମ୍ପ କି ବାରମ୍ବାର ମୋ ପମ୍ପ ଚୋରି ହେଲା। ସବୁ ଲୋକଙ୍କର, ଚାଷୀମାନଙ୍କର ବିଲ ବାରି ସବୁ ଲୋକସାନ ହେଲା, ଗଛ ବୁଛ ସବୁ ମଲା, ସେମାନେ ପାଣି ଦେଇପାରିଲେନି। ବାରମ୍ବାର ଚୋରି ହେଲା ପରେ ସେମାନେ ଆଉ ପମ୍ପ ଖଟି କରିପାରିଲେନି। ସେ ପମ୍ପ ଚାଷୀମାନେ କେମିତି ଉନ୍ନତି ହେଇପାରିବେ, ଚାଷୀମାନେ କେମିତି ପାଣି ଦେଇପାରିବେ, ତାଙ୍କୁ ଚିନ୍ତା କରିକି ମୁଁ ଗୋଟେ କଂକ୍ରିଟ୍ ହ୍ୟାଣ୍ଡ ପମ୍ପ ତିଆରି କଲି ସିମେଣ୍ଟରେ, ଯାହାଦ୍ୱାରା କି ସେ କଂକ୍ରିଟ୍ ହ୍ୟାଣ୍ଡ ପମ୍ପ ଆପଣଙ୍କର ଦୀର୍ଘ ଦିନ ଲାଷ୍ଟିଂ କରିବ ଏବଂ କମ୍ ଖର୍ଚ୍ଚ ଟଙ୍କା, 5 ବର୍ଷରେ 50 ଟଙ୍କା ଖଣ୍ଡେ ତା ଦେହରେ ଖର୍ଚ୍ଚ, ଚୋରି ହେବାର ନାହିଁ। ନିରାପଦରେ ଚାଷୀମାନେ ତା ଦେହରେ ପାଣି ବୋହିକି ଗଛରେ ଦେଇପାରିବେ ଏବଂ ତାକୁ ବ୍ୟବହାର କରିପାରିବେ। ଘରେ କଥା ବାହାରେ କ'ଣ, ସବୁଆଡ଼େ ସେ ନିରାପଦ, କିନ୍ତୁ ଚୋରି ହେବାର ପ୍ରଶ୍ନ ଉଠୁନାହିଁ। ତାପରେ ଆପଣ କ'ଣ କ'ଣ ବାହାର ତାପରେ ମୁଁ ଜଣେ ଦିନ ମଜୁରିଆ। ମୁଁ ଯାଏ ମୂଲ ନାଗିବା ପାଇଁ ଚାଷୀମାନଙ୍କର କାମ କରିବା ଭିତରେ ମୁଁ ଦେଖିଲି, ଅନେକ ଜାଗାରେ ମୁଁ ଯାଇ କାମ କରିବା ଭିତରେ ମୁଁ ଜଣଙ୍କର ଯାଇଥିଲି ବାଦାମ ଉପାଡ଼ିବା ପାଇଁ। ବାଦାମ ସକାଳୁ ସଞ୍ଜ ବେଳାକୁ ବାଦାମ ଉପାଡ଼ିକି ଯେତେବେଳେ ମୁଁ ହାତରେ ଛିଣ୍ଡେଇଲି, ଦେଖିଲା ବେଳକୁ ସନ୍ଧ୍ୟାବେଳକୁ ମୋ ହାତର ନେଡ଼ି ଫେଡ଼ି ସବୁ ପରାସ ହେଇଗଲା ଆଉ ମୋ ହାତରୁ ଚମ ସବୁ ଉଠିଗଲା। ମୁଁ ନିଜେ ଭାତ ଖାଇପାରିଲିନି। ମୁଁ ନିଜେ ଅନୁଭବ କଲି ଯେ ମୁଁ ତ ଦିନେ ଯାଇକି ଏଇଭଳିଆ ଅନୁଭବ କରୁଛି, ତେଣୁ ଦୀର୍ଘ ଦିନ ଧରିକି, 8 ଦିନ 15 ଦିନ ଧରିକି ଚାଷୀମାନେ ଆଉ ସ୍ତ୍ରୀ ଲୋକମାନେ ସବୁ ବାଦାମ ଉପାରିକି ତାକୁ ଛିଣ୍ଡଉଛନ୍ତି, ସେମାନେ କ'ଣ ଭୋଗୁଥିବେ? ତାଙ୍କୁ ଲକ୍ଷ୍ୟ କରି କେମିତି ସହଜରେ ସେମାନେ ଅମଳ କରିପାରିବେ, ତାଙ୍କୁ ଲକ୍ଷ୍ୟ କରି ମୁଁ ଗୋଟିଏ ବାଦାମ ଅମଳ ମେସିନ୍ ବାହାର କଲି। ଯେଉଁ ବାଦାମ ଅମଳ ମେସିନ୍ ବାହାର କଲି, ତା ଦ୍ୱାରା କି ବହୁତ ଲୋକ ତା ଦେହରେ ଉପକୃତ ହେଉଛନ୍ତି ଆଉ ତାକୁ ନେଇକି ବ୍ୟବହାର କରୁଛନ୍ତି। ବହୁତ ସମେତ ବ୍ୟବହାର କରୁଛନ୍ତି ଏବଂ ଗୋଟିଏ ଲୋକ 10ଟା ଲୋକର ତା ଦେହରେ କାମ କରୁଛି। ଗୋଟିଏ ଲୋକ 10ଟା ଲୋକ ଯେତିକି ଅମଳ କରିପାରିବ ଦିନ ସାରା, ଗୋଟିଏ ଲୋକ ଦରକାର ପଡ଼େ ସେତିକି ଅମଳ ସେ କରିପାରୁଛି। ପଢ଼ିଛନ୍ତି? ମୁଁ ତ ବିଲକୁଲ ପାଠ ପଢ଼ିନି। ଆମର ସେତେବେଳେ ଅଭାବ ଅନାଟନ ଭିତରେ, ବଡ଼ ଅସୁବିଧା ଭିତରେ, ଆମର ତ ଜମିବାଡ଼ି ନାହିଁ କି ଘର ଦ୍ୱାରା, ସେ ନ କହିବା ହିଁ ଭଲ ହେଲା। ତେଣୁକରି ସେତେବେଳେ ବାପା ମାଆଙ୍କ ଅଣହେଳା ସକାଶେ କିମ୍ବା ଆମର ପଇସା ପତ୍ର ଅଭାବ ସକାଶେ ମୁଁ ଆଉ ପାଠ ପଢ଼ିପାରିଲି ନାହିଁ। ତେଣୁ ପାଠ ତଥାପି ତୃତୀୟ ପର୍ଯ୍ୟନ୍ତ ପାଠ ପଢ଼ିଛି। ଏଭଳି କାର୍ଯ୍ୟ ପାଇଁ ଜୟରାମ ସମସ୍ତଙ୍କ ପ୍ରଶଂସାର ପାତ୍ର ହେବା ସହ ବିଭିନ୍ନ ମହଲରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଅର୍ଥ ଅଭାବ କାରଣରୁ ସେ ଉନ୍ନତି କରିପାରୁନଥିବା ବେଳେ ଯଦି କୌଣସି ସରକାରୀ ସାହାଯ୍ୟ ମିଳିପାରନ୍ତା, ତେବେ ସେ ଆଗାମୀ ଦିନରେ ଏମିତି ନୂଆ ନୂଆ ମେସିନ୍ ତିଆରି କରିପାରନ୍ତେ ବୋଲି ଗ୍ରାମବାସୀ ନିବେଦନ କରିଛନ୍ତି। ମଲ୍ଲିକ ଜଣେ ମୂର୍ଖ ପିଲା, ପାଠଶାଠ ଏତେ ପଢ଼ିନି, ଚାହାଳିକି ପ୍ରଥମ କିମ୍ବା ଦ୍ୱିତୀୟ ଯାକେ ପଢ଼ିଛି। ଦିନେ ଦେଖା ହେଲା, ମୁଁ ଟ୍ୟୁବୱେଲ୍ ବସିଥିଲି, ଲୁହା ଟ୍ୟୁବୱେଲ୍। ଦିନେ ଦେଖା ହେଲା, ଟ୍ୟୁବୱେଲ୍ଟା ଚୋରି ହେଇଥିଲା। ମୁଁ କହିଲା, ଦାଦା, ମୁଁ ଗୋଟେ ଭଲ ଟ୍ୟୁବୱେଲ୍ ତିଆରି କରୁଛି ସିମେଣ୍ଟରେ, କମ୍ ଶସ୍ତା ହେବ, ଚୋରି ହେବନି। କିନ୍ତୁ ସେ ସକ୍ସେସଫୁଲ୍ ହେଇ ତିଆରି କରିକି ସକ୍ସେସଫୁଲ୍ ହେଇଛି। ଅନ୍ୟମାନେ ବି ତା ପାଖରୁ ସବୁ ନେଉଛନ୍ତି। ସେମାନେ ବି ରାଜ୍ୟ ସରି ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ପାଇଛି। ତାପରେ ଥରେ ଦେଖା ହେଲା, ଅଲଗା ଚାଷୀମାନଙ୍କର ବାଦାମ ଉପାଡ଼ିବା ପାଇଁ ଯାଇଥିଲା। ତାପରେ ବାଦାମ କହିଲା, ମୋ ହାତ ବିନ୍ଧୁଛି, ବାଦାମ ଛଡ଼େଇବା ପାଇଁ ଯାଇଥିଲି। ମୁଁ କହିଲି, ତା ପାଇଁ କିଛି ବାହାର କରେ। ସେ ମଧ୍ୟ ବାଦାମ ଛଡ଼ା ମେସିନ୍ ବାହାର କରିଛି, ଯେଉଁ ମେସିନ୍ କି ଗୋଟେ 10ଟା ଲୋକ ଯେଉଁ ଗୋଟାଏ ଦିନରେ ଛଡ଼ା ଛଡ଼ଉଥିଲେ, ସେ ଇଏ ବି ଗୋଟେ ମେସିନ୍ ବାହାର କରିବାରୁ ଗୋଟିଏ ଦିନରେ 10ଟା ଲୋକଙ୍କର କାମ କରୁଛି। କୋରା ପାଇଁ, ନଡ଼ିଆ କୋରା ପାଇଁ ଗୋଟା ବି ତା ସାଙ୍ଗରେ ଆଟାଚମେଣ୍ଟ କରିଛନ୍ତି। ବାଦାମ ଛଡ଼ା ସାଙ୍ଗରେ ସୁବିଧାରେ ସବୁ ଗୃହିଣୀମାନେ ବି ସେମାନେ ସୁବିଧାରେ ନଡ଼ିଆ କରିପାରୁଛନ୍ତି। ସରକାରଙ୍କ କିଛି ସାହାଯ୍ୟ ତାଙ୍କୁ ମିଳିବ ତ? ସାହାଯ୍ୟ ଆମେ ତ ସେଇ କଥା କହୁଛୁ ଯେ ସରକାରଙ୍କ ତରଫରୁ ତାକୁ କିଛି ସାହାଯ୍ୟ ମିଳିଲେ, ପ୍ରୋତ୍ସାହନ ମିଳିଲେ, ସେ ଆହୁରି ନିଶ୍ଚିନ୍ତ ବହୁତ ଉନ୍ନତ ଧରଣର ଯନ୍ତ୍ରପାତି ସେ ତିଆରି କରିପାରନ୍ତା। ଅନ୍ୟମାନେ ବହୁତ ଇଞ୍ଜିନିୟର ପାଠଶାଠ ପଢ଼ିକିରି କିଛି ଉଦ୍ଭାବନ କରିପାରୁନାହାନ୍ତି। ସେ ଗୋଟେ ମୂର୍ଖ ହେଇକିରି ବହୁତ ଜିନିଷ ଉଦ୍ଭାବନ କରି ସେ ଚାଷୀମାନଙ୍କର ମଙ୍ଗଳ କାମନା କରୁଛି ବା ଚାଷୀମାନଙ୍କର ଉପକୃତ କରୁଛି। ମୋର ଭଲ ଥିଲେ ମୁଁ ଚାଷ ବି କରେ। ୟାଙ୍କର ଗୋଟେ ପମ୍ପ ନେଇକିରି ମୁଁ ପାଇପ୍ ଲଗେଇଥିଲି, କିନ୍ତୁ ବିଲରେ ଚୋରି ହେଇଗଲା। କିନ୍ତୁ ବର୍ତ୍ତମାନ ସେ ପାଇପ୍ ନାହିଁ। ଆଉ ବାକି ବାଦାମ ଛଡ଼ା ମେସିନ୍ ଅଛି। ବାଦାମ ଛଡ଼ା ମେସିନ୍ରେ ମୁଁ ନେଇଯିବି, ତା ବାଦାମ ଫାଦାମ ଛଡ଼ାଏ, ଭଲ ଇଏ କରନ୍ତି, ଇଏ କରିଛନ୍ତି। ସରକାରଙ୍କ ପକ୍ଷରୁ ଯଦି କିଛି ସାହାଯ୍ୟ ମିଳନ୍ତା, ସେ ଆଉ ଟିକେ ଉନ୍ନତ ଧରଣ କରନ୍ତେ ବୋଲି ଆମର ଗୋଟେ ଆଶା। ସେଟା କେତେ, ସେ ଯେଉଁ ମେସିନ୍ ତିଆରି କରିଛନ୍ତି, ସେଟା କେତେ ମଙ୍ଗଳକାରୀ ହେଉଛି ଲୋକମାନଙ୍କର? ସେମାନଙ୍କ ବହୁତ ମଙ୍ଗଳ ହେଉଛି, ମାନେ ଭଲ କାମ ବି କରୁଛି ସେ ମେସିନ୍। ମେସିନ୍ କାମ କରୁଛି, ତାଙ୍କ ପାଇପ୍ଟା ବି ଭଲ କାମ କରୁଛି। ବ୍ୟୁରୋ ରିପୋର୍ଟ, ଦିଶାଖା ନ୍ୟୁଜ୍।